ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ମଞ୍ଚାସୀନ ଏବଂ ମଞ୍ଚ ସମ୍ମୁଖୀନ ଜ୍ଞାନୀଗୁଣୀ ବ୍ୟକ୍ତିଙ୍କୁ ମୋର ନମସ୍କାର। ଇସ୍ପାତ ସାହିତ୍ୟ ସଂସଦ, ଇସ୍ପାତ ସାହିତ୍ୟ ସଂସଦରେ ଆଜି ମୋର ଏକ ତୁଚ୍ଛହୀନ ସମତୁଲ୍ୟ କବିତା କହିବାର ସୁଯୋଗ ଦେଇଥିବାରୁ ମୁଁ ଇସ୍ପାତ ସାହିତ୍ୟ ସଂସଦର ସମ୍ପାଦକ ଏବଂ ସଭାପତିଙ୍କୁ ମୋର କୃତଜ୍ଞତା ଜଣାଉଛି ଏବଂ ନିଜକୁ ଧନ୍ୟବାଦ କରି ନିଜର କବିତା "କମ୍ ହେବ" ଆରମ୍ଭ କରୁଛି। ଛୋଟ କବିତାଟି, ଟିକେ ଧ୍ୟାନରେ ଶୁଣିବେ। ରୂପବତୀ, ରୂପ ସୌନ୍ଦର୍ଯ୍ୟମୟୀ, ତୁମକୁ ଯାହା ବି କହିଲେ କମ୍ ହେବ। ତୁମ ସୌନ୍ଦର୍ଯ୍ୟକୁ ଯଦି ବଖାଣି ବସିବ, ଅକ୍ଷର ଅ ରୁ ଲ ନୁହେଁ, ସାହିତ୍ୟରେ ଉପମା ଅଳଙ୍କାର କମ୍ ହେବ। ଜହ୍ନର ତୁଳନା କମ୍ ହେବ ତୁମ ସାଙ୍ଗେ, ଜହ୍ନ ବି ଲାଜେଇ ଯିବ। ତୁମ ପ୍ରତିଦ୍ୱନ୍ଦ୍ୱୀ ସୁନ୍ଦରୀ ଖୋଜିଲେ ବୋଧେ ବିଶ୍ୱ ବ୍ରହ୍ମାଣ୍ଡ ଖେଦିବା କମ୍ ହେବ। କବି ଜଣେ ଯଦି ବଖାଣି ବସିବେ, ତୁମ ତୁଳନା ସିନା କେଉଁ ଅପ୍ସରୀ ସାଙ୍ଗେ ବି କମ୍ ହେବ। ଏଇଠି ଟିକେ ଧ୍ୟାନ ଦେବେ। କବି ଜଣେ ଯଦି ବଖାଣି ବସିବେ, ତୁମ ତୁଳନା ସିନା କେଉଁ ଅପ୍ସରୀ ସାଙ୍ଗେ ବି କମ୍ ହେବ, କିନ୍ତୁ ମୋ ନଜରରେ ତୁମେ ରୂପ ସୌନ୍ଦର୍ଯ୍ୟରେ ମୋ ମା ଠାରୁ ଟିକେ